ହେ ନବୀନ ବାବୁ, ତୁମକୁ ହାତ ଯୋଡ଼ି ବିନମ୍ର ଭାବେ ନିବେଦନ କରୁଛି। ହେ 5T ପାଣ୍ଡିଆନ, ଯାହା କାମ କରିବ ବିନା ପାଣ୍ଡିଆନ ହେଉନି। ପାଣ୍ଡିଆନ ତୁମକୁ ବି ତେଲ ମାରୁଛୁ, ଆମେ ତୁମକୁ ହାତ ଯୋଡ଼ି ନିବେଦନ କରୁଛୁ। ହେ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟେରୀ, ତୁମକୁ ବି ତେଲ ମାରୁଛୁ, ଆମେ ହାତ ଯୋଡ଼ି ନିବେଦନ କରୁଛୁ। ହେ ଲ ସେକ୍ରେଟେରୀ, ତୁମକୁ ବି ତେଲ ମାରୁଛୁ, ଇଏ କରୁଛୁ। ହେ ଆଡ଼ଭୋକେଟ୍ ଜେନେରାଲ, ତୁମକୁ ବି ତେଲ ମାରୁଛୁ, ଆମେ ରିପୋର୍ଟ ଦେଇସାରିଲେଣି। ଲ ସେକ୍ରେଟେରୀ ରିପୋର୍ଟ ଦେଇସାରିଲେଣି, ରାଜସ୍ୱ ବିଭାଗ ରିପୋର୍ଟ ଦେଇସାରିଲେଣି। ଆମେ ମରିଗଲୁଣି, 9 ବର୍ଷ ହେଲା ଆମ ଜମି ବିକ୍ରି ଖରିଦି ଆମେ କରିପାରୁନୁ। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହୋଇଯାଇଛି। ଗୋଟେ ଇନ୍ଦିରା ଆବାସ ହୋଇପାରୁନି, ଗୋଟେ କୂଅ ହୋଇପାରୁନି, ପୋଖରୀ କାମ ହୋଇପାରୁନି, ରାସ୍ତା କାମ ହୋଇପାରୁନି, ସ୍କୁଲ କାମ ହୋଇପାରୁନି, କୌଣସି ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା କାମ ହୋଇପାରୁନି, ଜମି ବିକ୍ରି ଖରିଦି ହୋଇପାରୁନି, ଆମ ଲୋକ ମରିଯାଉଛନ୍ତି ରୋଗରେ, ବାପ ସେବା କରିପାରୁନୁ, ବାପକୁ ଲୋକ ସୁଧ କରିପାରୁନୁ, ଝିଅ ବାହାର କରିପାରୁନାହାନ୍ତି। ଆମେ ଆଜି 36ଟା ଗାଁର ଲୋକ ନରଳଙ୍ଗଡ଼ଠାରେ, ଖୋର୍ଦ୍ଧା ନରଳଙ୍ଗଡ଼ଠାରେ ଏକାଠି ହୋଇଥିଲୁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟେରୀ, ହେ ପାଣ୍ଡିଆନ, ହେ ଲ ସେକ୍ରେଟେରୀ, ହେ ରେଭିନ୍ୟୁ ସେକ୍ରେଟେରୀ, ଆମ ସ୍ଥିତିବାନ ସମ୍ପତ୍ତି 2012 ହଠାତ୍ କିଛି ନଥିଲା, ଗୋଟେ ସେଟଲମେଣ୍ଟ ଅଫିସର ରିପୋର୍ଟ, ଗୋଟେ ପାଗଲା ରେଭିନ୍ୟୁ ସେକ୍ରେଟେରୀ ଥିଲା ତାରା ଦତ୍ତ, ରିଟିନ୍ ଅର୍ଡ଼ର ନାହିଁ, ଗୋଟେ ମୌଖିକ ଅର୍ଡ଼ରରେ 9 ବର୍ଷ ହେଲା ଆମେ 7 ଲକ୍ଷ ଲୋକ ଯେଉଁ ହଇରାଣ ହେଉଛୁ, ଯେଉଁ ହରକତ ହେଉଛୁ, ଯେଉଁ ଅବସ୍ଥାରେ ଅଛୁ, ଆପଣଙ୍କ ଜରିଆରେ ବିନମ୍ର ଭାବେ ମୁଁ ନିବେଦନ କରୁଛି, ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଅ। ଫେରାଇ ଦିଅ ମାନେ ଜଗନ୍ନାଥଙ୍କ ନାଁରେ ଯେଉଁ ଅଛି ସେ କଟିକି ରାଜ୍ୟ ସରକାର, ଓଡ଼ିଶା ସରକାର ନାଁରେ ହୋଇଗଲେ ଆମେ ଉପକୃତ ହେବୁ। ଓଡ଼ିଶା ସରକାର ଖାଲି ସେଠି ଚଳିବ, ଜଗନ୍ନାଥ କଟିକିରି ଓଡ଼ିଶା ସରକାର ଚଳିଲେ ଆମେ ଉପକୃତ ହେବୁ। ତେଣୁ ଆପଣଙ୍କ ଜରିଆ ମୁଁ ବିନମ୍ର ଭାବେ ନିବେଦନ କରୁଛି, ଆହୁରି ଥରେ ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଆମ କଥା ଶୁଣ, 9 ବର୍ଷ ହେଲା ବୋବୋଉଛୁ ଭୁବନେଶ୍ୱର ତଳେ, ପାଣ୍ଡିଆନ କ'ଣ ତୁମେ କରୁଛ, କି କାର୍ଯ୍ୟ କରୁଛ, ସମୟ ଆଇଲେ ଏହାର ଜବାବ ଦେବୁ, ଯେ ଅପେକ୍ଷା କର, ସମୟ ଆଇଲେ ଏହା ଜବାବ ଦେବୁ, କାହାରିକୁ ଛାଡ଼ିବୁନି। ନବୀନ ବାବୁ, ତୁମରି ସମୟରେ ଏ ଦୁଃଖ ଭୋଗୁଛୁ ଆମେ, ନବୀନ ପଟ୍ଟନାୟକ ତୁମରି ସମୟରେ ଭୋଗୁଛୁ ଆମେ, 2012ରୁ ଆସି 9 ବର୍ଷ ହୋଇଗଲା, କି କଷ୍ଟରେ ଆମେ ଅଛୁ, ଆରି 6 ଲକ୍ଷ ଲୋକ ଭୟଙ୍କର ପରିସ୍ଥିତିରେ ଅଛୁ, ୟାର ଜବାବ ଯଦି ତୁରନ୍ତ ଆପଣ ନ କରନ୍ତି, ବିଚ୍ ରାସ୍ତା ଉପରେ ଜବାବ ଦିଆଯିବ।